Hi everyone, welcome to Linky Real Natural. ଆଶା କରୁଛି ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ। ସକାଳୁ ସକାଳୁ କଫି ବି ଗରମ ମୁଣ୍ଡକୁ କରିବି ଥଣ୍ଡା। କଫିରେ ପକେଇଦେଲି ଚିନି, ଚିନି ବଦଳରେ ଲୁଣ ପକେଇଦେବେନି। ନହେଲେ ପୁରା ମୋଏ ମୋଏ। କ୍ଷୀରରେ ମନ ଭରିଦେଲି କଫି, ତାକୁ ଭଲସେ ଗୋଳେଇ ନେବା। ଆହା ହା ହା, ସ୍ମେଲ୍। ଏଇଠି ଆମର କଫି ହେଇଯାଇଛି ପୁରା ରେଡି। ଲା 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 ଲା। ଲା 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 ଲା। ଏମିତି ପୁରା ଉପରୁ ପକେଇବେ ଯେମିତି ଝାଗ ଆସିବ। ଆଉ ଝାଗ ଆସିଲେ କଫି ଦେଖିବାକୁ ବହୁତ ହି ବଢ଼ିଆ ଲାଗିଥାଏ। କାହାକୁ କାହାକୁ ଏମିତି କଫିରେ ଝାଗ ଆସିଲେ ଦେଖିବାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ। ସୋ ଏଇଠି ଆମର କଫି ଏନ୍ଜୟ କରିବା ଆଉ ଦିନଟିକୁ ଭଲରେ ଷ୍ଟାର୍ଟ କରିବା। କଫି ପିଇ ସାରି ମୋତେ ଲାଗିଲା ଜୋରଦାର ଭୋକ। ଆଜିର ବ୍ରଞ୍ଚରେ ମୁଁ ଖାଇଲି ଇଟିଲି ସାଙ୍ଗକୁ ତରକାରୀ, ମନକୁ ମୋର ଖୁସି କରି। ଆପଣମାନେ ବି ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଯାଇ ଲଞ୍ଚ କରିନିଅନ୍ତୁ। ନିଜର ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କର କେୟାର ନିଅନ୍ତୁ। ଆଉ ହଁ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଥ୍ୟାଙ୍କସ୍ ଫର୍ ୱାଚିଂ।